ହକିର ମୋହନ ସାହିତ୍ୟ ପରିଷଦ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ଏହି ଅନୁଷ୍ଠାନର ନିଜସ୍ୱ ସମ୍ବିଧାନ ରହିଛି ସମ୍ବିଧାନର ଧାରା ଦଶ କ ଅନୁଯାୟୀ ଏହାର କାର୍ଯ୍ୟ ନିର୍ବାହିକା ସମିତିର ସଭ୍ୟ ସଂଖ୍ୟା ଉଣେଇଶ ହେବ ସେଥିମଧ୍ୟରୁ ଦୁଇ ଜଣ କାର୍ଯ୍ୟ ନିର୍ବାହିକା ସମିତି ଦ୍ୱାରା ମନୋନୀତ ହେବେ ସତର ଜଣ ସଭ୍ୟ ସାଧାରଣ ଅଧିବେଶନରେ ନିର୍ବାଚିତ ହେବେ ଏହି ସତର ଜଣ ବ୍ୟତୀତ ବାଲେଶ୍ୱର ମ୍ୟୁନିସିପାଲିଟିର ପୌରପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଶେଷ ନିମନ୍ତ୍ରିତ ସଭ୍ୟ ଭାବେ ଗ୍ରହଣ କରାଯିବ କିନ୍ତୁ ସେ ସଭ୍ୟଙ୍କର ଭୋଟ ଦାନ ଅଧିକାର ରହିବ ନାହିଁ ହେଲେ ଗତକାଲି ଶାନ୍ତି କାନନ ପରିସରରେ ଅନୁଷ୍ଠିତ ସାଧାରଣ ସଭାରେ କର୍ମକର୍ତ୍ତା ନିର୍ବାଚିତ ହୋଇଥିବା ବେଳେ ସମ୍ଭିଧାନର ନିୟମାବଳୀକୁ ଉଲ୍ଲଙ୍ଘନ କରାଯାଇ ନିର୍ବାଚନ ସମ୍ପନ୍ନ ହୋଇଥିବାର ଅଭିଯୋଗ ହୋଇଛି ତେଣୁ ଏନେଇ କିଛି ସଦସ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ସହିତ ଏହି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ନିବେଦନ କରିଛନ୍ତି ଗତକାଲି ଯେଉଁ ନିର୍ବାଚନ ହୋଇଛି ସେ ନିର୍ବାଚନ ଅସାମ୍ବିଧାନିକ ଭାବରେ ନିର୍ବାଚନ ହୋଇଛି ଅସାମ୍ବିଧାନିକ କହିବାର ଅର୍ଥ ହେଲା ଆମର ପରିଷଦର ଯେଉଁ ସମ୍ବିଧାନ ଅଛି ସେଥିରେ ଧାରା ଦଶ କ ଅନୁଯାୟୀ ସତର ଜଣ ସାଧାରଣ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେବେ ଅର୍ଥାତ୍ ସାତ ଜଣ କର୍ମକର୍ତ୍ତା ଦଶ ଜଣ କାର୍ଯ୍ୟକାରୀ କମିଟି ସଦସ୍ୟ ଏ ସମ୍ପର୍କରେ ସାଧାରଣ ସଭାରେ ଆମର ବରିଷ୍ଠ ସଦସ୍ୟ ଡକ୍ଟର ରାଧାନନ୍ଦ୍ର ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କଲେ ସଭାପତି ତାହା କର୍ଣ୍ଣପାତ କଲେ ନାହିଁ କେବଳ ସାତ ଜଣ କର୍ମକର୍ତ୍ତା ନିର୍ବାଚନ ମନୋନୟନ ପାଇଁ ଅନୁରୋଧ କଲେ ଏବଂ ନିର୍ବାଚନ ମନୋନୟନ ପରେ যোন মানে প্ৰাৰ্থী হৈছিল মই সমে সেই কেৱল সাত জৰ নিৰ্বাচন কৰ্যকাৰী কমিটি সভ্য যি নিৰ্বাচিত হব কথা সাধাৰণ সভা দ্বাৰা তাহ কৰো দেখিব তৰ্জমা কৰিব তৰ্জমা কৰি যা আইন অনুসাৰে কাৰ্যানুষ্ঠান গ্ৰহণ কৰিব কথা